ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଗଛରେ ପିଟି ହେଲା ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ 2ଟି ଗୋରୁ ଗୁରୁତର ହୋଇଥିବା ବେଳେ ଏକାଧିକ ଗୋରୁ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟିବା ପରେ ଗାଡ଼ିର ଡ୍ରାଇଭର ଓ ଗୋରୁ ତସ୍କର ଫେରାର ହୋଇଯାଇଛନ୍ତି। ଆଜି ଭୋର ସମୟରେ ନରଣପୁର ଡୁବୁରି ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ 10ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ଚୋରା ଚାଲାଣ ହେଉଥିବା ବେଳେ ନୁନ୍ଦୁରପଡ଼ା ନିକଟରେ ପିକଅପ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ଫଳରେ ପିକଅପ୍ ଭ୍ୟାନ୍ରେ ଥିବା ଗୋରୁ ସବୁ ଗୁରୁତର ଭାବରେ ଆହତ ହୋଇଥିଲେ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଓ ଗୋରୁ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। କେଉଁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ହିନ୍ଦୁସ୍ତାନ।